ଜୟ ଜଗନ୍ନାଥ। ସକାଳେ ଆଜି ଉଠୁ ଉଠୁ ମୋ ହଜବେଣ୍ଡ ପଚାରିଲେ କି ଖାଇବା ପାଇଁ କ'ଣ ରୋଷେଇ କରୁଛ, କ'ଣ ନାହିଁ। ମୁଁ କହିଲି, ହଁ, ଯାଉଛି କରିବି। ମାନେ ଟିକେ ମୁଁ ଖୁସିଆଲି ହେଲିନି, ମାନେ ଖୁସି ହସ ହସ ମୁହଁ ହେଲାନି ମୋର ଯେମିତି। ମୋତେ ପଚାରିଲେ, କ'ଣ ହେଇଛି କି ତମର? ଆଉ କ'ଣ ଏମିତି ମନଟା ଦୁଃଖ କରୁଛ ନା କ'ଣ? କ'ଣ ଖାଇବାକୁ ଆଣିଦେବି କୁହ। ଭବିଷ୍ୟତରେ ମାନେ ଆମ ପୁଅ ପାଇଁ ଏଇ କ୍ୱାର୍ଟର ତ ଆମର 60 ବର୍ଷ ପଳେଇବ। ଆଉ ଗାଁ ଘର ତ ମାନେ ମୋ ଦିଅର ଯିଏ ଅଛନ୍ତି, ସିଏ ତ ରହିବା ପାଇଁ ଆମେ ଛାଡ଼ିଦେବା। ଆମେ ଗୋଟେ ଘର କଲେ ହୁଅନ୍ତାନି? ଜାଗା କିଣିଲେ ହୁଅନ୍ତାନି? ସେଇଠି କହିଥିଲେ, ହଁ, ଏଇଟା ଜାଗା, ବାଡ଼ି, ଘର, ଗାଡ଼ି, ଏସବୁ କଥା ତ ଭାଗ୍ୟରେ ଥିଲେ ମିଳେ। ଆଉ ସେମିତି ତ ଭାଗ୍ୟରେ ନଥିବ ଯଦି, କେବେ ବି କାହାକୁ କିଛି ମିଳିନି। ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ମନେ ଅଛି, 2017ରେ ପାଲାହାଇଟ୍ର ମାଲିକ ଯିଏ ଥିଲେ, ତାଙ୍କର ବଡ଼ ପୁଅ, ବୋହୂ ସମସ୍ତେ ମାନେ ଉପର ଫ୍ଲୋରରେ ଶୋଇଥିଲେ, ନିଆଁ ଲାଗିଗଲା, ସମସ୍ତେ ଚାଲିଗଲେ। ତାଙ୍କ ପାଖରେ କ'ଣ ନଥିଲା? ମୋ ସମୟରେ ବି କିଛି କିଛି ମନେ ପଡ଼ୁଛି, ଟିଭିରେ ଦେଖିଥିଲି, ସେ ଏମିତି ଖାଲି ତଳେ ମାନେ ଶୋଇକିରି ଖାଲି ଗଡ଼ୁଥାନ୍ତି ହସ୍ପିଟାଲରେ ପୁଣି। ମାନେ ଯିଏ ଏତେ ହାଇଜେନିକ୍, ମାନେ ତିନି ଚାରିଟା ତାଙ୍କର ଚାକର ବାକର ଏତେ ଥାଇକି ବି ଏତେ ହାଇଜେନିକ୍ ମାନେ ରଖୁଥିବେ ତାଙ୍କ ଘର ଦ୍ୱାର, କିନ୍ତୁ ତଥାପି ସେ ଏତେ ମନ ଦୁଃଖ, ଏତେ କଷ୍ଟ। ତାଙ୍କ ପାଖରେ କ'ଣ ନଥିଲା? ସବୁ ତ ଥିଲା, କିନ୍ତୁ ଭଗବାନ ସବୁ ଛଡ଼େଇ ନେଲେ। ଭାଗ୍ୟରେ ନଥିଲା, କ'ଣ କରିବେ? ସେ କହିଥିଲେ ଶିବଙ୍କୁ। ମୁଁ ଏବେ ରିସେଣ୍ଟଲି ସେଟା ଇନଷ୍ଟାରେ କି ୟୁଟ୍ୟୁବରେ ଶୁଣିଥିଲି ଗୋଟେ ଜିନିଷ କି ପ୍ରଭୁ ଆଉ ସମସ୍ତଙ୍କର ଏତେ ସୁନ୍ଦର ସୁନ୍ଦର ସବୁ ଘର କରିଛନ୍ତି, ବୈକୁଣ୍ଠରେ ଅଛନ୍ତି, ଆଉ ବ୍ରହ୍ମାଜୀଙ୍କର ଅଛନ୍ତି, ସମସ୍ତଙ୍କର ଘର ଅଛି। ଆମର କାହିଁକି ଏମିତି ମଶାଣିରେ ଆପଣ ରହୁଛନ୍ତି, ଏମିତି ବଣ ଜଙ୍ଗଲ ପାହାଡ଼ରେ ଏଇଗୁଡ଼ାକରେ? ଏମିତିଆ କ'ଣ? ମୁଁ ବି ଗୋଟେ ସୁନାର ମହଲ ମୋତେ କରିଦିଅ, ମୁଁ ରହିବା ପାଇଁ ଚାହୁଁଛି। ତ ଭଗବାନ କହିଲେ, ଦେଖ, ତମ ଭାଗ୍ୟରେ ଯଦି ନାହିଁ, ତାହେଲେ ତମେ ସେଇଟାକୁ ଯେତେ ବନେଇଲେ ବି ତମେ ପାଇପାରିବନି। ନା ନାଇଁ, ମୋତେ ଜିଦ୍ଦି କଲେ। ଆଉ ତ ସିଏ ତ ଭୋଳା ବାବା, ସିଏ ତ ବନେଇଦେଲେ ସାଙ୍ଗେ ସାଙ୍ଗେ। କହିଲେ, ହଁ, ଠିକ୍ ଅଛି, କରିଦେବା, କିଛି ଅସୁବିଧା ନାହିଁ। କରିଦେଲେ। ତାପରେ କ'ଣ କରିବା? ଘର ପ୍ରତିଷ୍ଠା ବି ହେବ। ଘର ପ୍ରତିଷ୍ଠାକୁ ସେ ଡାକିଲେ ରାବଣକୁ। ରାବଣ ତ ପୁରୋହିତ, ବଡ଼ ପୁରୋହିତ ସିଏ। ଡାକିଲେ। ଡାକିଲା ପରେ ଯେତେବେଳେ ରାବଣ ମାନେ ପୂଜା କରୁଛନ୍ତି, ହୋମ କରୁଛନ୍ତି, ତାଙ୍କୁ ସେ ମହଲ ବହୁତ ପସନ୍ଦ ଆସିଗଲା। ତ ସେଠି ସେ କ'ଣ କଲେ ନା ରାବଣ ସେଇ ମହଲକୁ ନେଇକରି ହିଁ ପଳେଇଲେ। ତ ପାର୍ବତୀ ରାଗିଗଲେ, କହିଲେ, ମୋ ପାଇଁ ବନା ଯାଇଥିଲା। ଆଉ ସେ ଏମିତି ଆହୁରି ବି କିଛି ହେଇଛି। ରାବଣ ବୋଧେ ସେ ତାଙ୍କୁ, ଶିବଙ୍କୁ ସେଇଟା ଦକ୍ଷିଣାରେ ମାଗିନେଲେ ବୋଧେ, ତ ନେଇକି ପଳେଇଲେ। ତ ସେଇଥିପାଇଁ ପାର୍ବତୀ ରାଗିଗଲେ। କହିଲେ କି ଯଦି ମୁଁ ରହିପାରିଲିନି, ତାହେଲେ ସେ ସ୍ୱର୍ଣ୍ଣ ଭବନରେ ନିଆଁ ଲାଗିଯାଉ। ଯଦି ମୁଁ ରହିପାରିବିନି, ନିଆଁ ଲାଗିଯାଉ। ତ ପରବର୍ତ୍ତୀ ସମୟରେ ହନୁମାନ ଯାଇକିରି, ଆଉ ମୁଁ ନିଆଁ ଲଗେଇଦେବି, ପାର୍ବତୀ କହିଲେ, ମୁଁ ନିଆଁ ଲଗେଇଦେବି। ତ ପରବର୍ତ୍ତୀ ସମୟରେ ହନୁମାନ ଯାଇକିରି ଲଙ୍କାରେ ନିଆଁ ଲଗେଇ ଦେଇଥିଲେ, ମାନେ ସ୍ୱର୍ଣ୍ଣ ମହଲରେ ନିଆଁ ଲଗେଇ ଦେଇଥିଲେ। କୁହନ୍ତି ଯେ ହନୁମାନଙ୍କର ଯେଉଁ ପୁଚ୍ଛ, ପଛପଟ ଲାଞ୍ଜ ପୁଚ୍ଛ, ସେଇଥିରେ ପାର୍ବତୀ ବାସ କରନ୍ତି। ଯେହେତୁ ହନୁମାନ ହେଉଛନ୍ତି ଶିବଙ୍କର ଅଂଶ, ତେଣୁ ସିଏ ହେଉଛନ୍ତି ପାର୍ବତୀ। କ'ଣ କଲେ ନା ସ୍ୱର୍ଣ୍ଣ ମହଲରେ ନିଆଁ ଲଗେଇ ଦେଇଥିଲେ। ତ ତାଙ୍କ କଥା ବି ସେଇଠି ସେ ରହିଯାଇଥିଲା। ତେଣୁ ଭାଗ୍ୟରେ ଯଦି ନଥିବ, ଆପଣ ଯେତେ ବାଡ଼େଇ ଛାଟି କଚାଡ଼ି ହେଲେ ବି ଆପଣଙ୍କୁ ଭାଗ୍ୟ କେବେ ବି ସେ କଥାଟା ଆଣିକି କେବେ ବି ଦେବନି। ଆଉ ଯେଉଁ ଜିନିଷ ଭାଗ୍ୟରେ ଥିବ, ଆପଣ ନ ଚାହିଁଥିଲେ ବି